ନମସ୍କାର ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଚାରିଟା ଜିନିଷ ଉପରେ ମୁଁ ଭିଡ଼ିଓରେ ଚର୍ଚ୍ଚା କରିବି। ପ୍ରଥମତଃ ଇଏ ଜିନିଷ କହିବା ପାଇଁ ଚାହିଁବି, ପାକିସ୍ତାନକୁ କେବେ ଭାରତ ସହିତ ଯୁଦ୍ଧ କରିବା କଥା ନୁହେଁ, ବରଂ ତାକୁ ସରେଣ୍ଡର କରିବା କଥା। କାହିଁକି ଏ ଜିନିଷ କହୁଛି ମୋ ଭିଡ଼ିଓରେ ଆପଣଙ୍କୁ ପ୍ରମାଣ ଦେବି। ସେକେଣ୍ଡରେ କହିବି, କାଶ୍ମୀର ଛାଡ଼ି ପୁଣି ଭାରତକୁ କେଉଁ ଜାଗାରେ ହଇରାଣ କଲା। କାଶ୍ମୀର ଭାରତ କଥା ଯଦି ଆମେ ଉଠାଇବା ତ ସବୁବେଳେ ପାକିସ୍ତାନ ଇସ୍ୟୁ ଆସେ କାଶ୍ମୀରରେ, ବଟ୍ ଏବେ କାଶ୍ମୀର ଛାଡ଼ିକି ଆଉ କେଉଁ ଜାଗାରେ ଏମିତି ହଇରାଣ କଲା କି ଭାରତ ଏବେ କରୋନା କଥା ଚିନ୍ତା ନ କରିକି ପାକିସ୍ତାନ କଥା ଚିନ୍ତା କରୁଛି। ତୃତୀୟରେ ମୁଁ କହିବି ଆପଣଙ୍କୁ, ସାମ୍ନାରେ କାହିଁକି ଲଢ଼ୁନି ପାକିସ୍ତାନ, ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଚତୁର୍ଥରେ କହିବି କି ଭାରତରେ ଆର ପ୍ରତିକ୍ରିୟା କ'ଣ ରହିଛି, ଏହିସବୁ ଜିନିଷ ଯେଉଁ ପାକିସ୍ତାନ ଏବେ କରୁଛି ଭାରତରେ କ'ଣ ପ୍ରତିକ୍ରିୟା ରହିଛି। ନିଶ୍ଚିତ ଭାବରେ ମଜା ଆସିବ ଭିଡ଼ିଓରେ। ପ୍ରଥମ କଥା, ଭାରତକୁ ଯୁଦ୍ଧ ଭାରତ ସହିତ ଯୁଦ୍ଧ ନ କରି ପାକିସ୍ତାନକୁ ଏବେ ସରେଣ୍ଡର କରିବା କଥା। କାରଣ ଏ ଯେଉଁ ଫଟୋରେ ଆପଣ ଦେଖିପାରୁଥିବେ ତ ଏଇଟା ଆଗ୍ରିମେଣ୍ଟ ହେଉଛି, କେଉଁ ଆଗ୍ରିମେଣ୍ଟ ହେଉଛି ନା ସିମ୍ଲା ଆଗ୍ରିମେଣ୍ଟ। ଏଇଥିରେ ଆପଣ ଦେଖିପାରୁଥିବେ ଆମର ଭାରତରେ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ ଜୁଲଫିକର ଅଲ୍ଲୀ ଭୁଟୁ। 1972 କଥା କହୁଛି, ଯେତେବେଳେ ପୁରା ଯୁଦ୍ଧରେ ହାରିଯାଇ ପାକିସ୍ତାନ ପୁରା ତଳି ତଳାନ୍ତ ହୋଇଯାଇଥିଲା, ସେତେବେଳେ ପାକିସ୍ତାନ ଇଣ୍ଡିଆକୁ କହିଥିଲା ଆମେ ଏଥର ଗୋଟେ ସିଜ୍ଫାୟାର ଆଗ୍ରିମେଣ୍ଟ କରିବା, ତା'ମାନେ ଯୁଦ୍ଧ ବିରତି ଘୋଷଣା। ଇନ୍ ଦ ସେନ୍ସ ସେତେବେଳେ ଆକ୍ଚୁଆଲି ବହୁତ ଲୋକ ଏ ଜିନିଷ କହୁଛନ୍ତି କି ଇନ୍ଦିରା ଗାନ୍ଧୀଙ୍କୁ ଆହୁରି ପାକିସ୍ତାନକୁ ମାଗିବାର ଥିଲା, ଯେଉଁ ପାକିସ୍ତାନ ଅପୋପାଇଡ଼୍ କାଶ୍ମୀର ହୋଇଗଲା, ବାକି ପାକିସ୍ତାନରେ ବି କିଛି ଜାଗା, ତ ସେତେବେଳେ ଆମେ ନେଇପାରିଥାନ୍ତେ କାହିଁକି ନା ଆମେ ସେତେବେଳେ ଯୁଦ୍ଧରେ ଜିତି ଯାଇଥିଲେ। ବଟ୍ ଇନ୍ଦିରା ଗାନ୍ଧୀ କ'ଣ କଲେ ନା ସେ ଜିନିଷ କରିନଥିଲେ, ତ ନର୍ମାଲ ଯେମିତି ପାକିସ୍ତାନର ଯେଉଁ ପାର୍ଟ ଥିଲା ତାଙ୍କୁ ଦିଆଯାଇଥିଲା, ଇଣ୍ଡିଆରେ ଯେଉଁ ପାର୍ଟ ଇଣ୍ଡିଆକୁ ଅଣା ହୋଇଥିଲା। ତା ପର କଥା କହୁଛି, ପାକିସ୍ତାନ ସେଥିରେ ତ ସୁଧୁରିଲା ନାହିଁ, କାହିଁକିନା ହାରିଲା ପରେ ସେ ଜିନିଷ ସୁଧୁନି। ସେକେଣ୍ଡ, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ଯେତେବେଳେ ଫାଷ୍ଟ ପାକିସ୍ତାନ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା, ଭାରତରେ ସମସ୍ତେ ଭାବିଥିଲେ ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଜଣେ ଛୋଟ ମାନେ ହାଇଟ୍ରେ କମ୍, ହଁ ବୁଦ୍ଧି ଏତେ ମଧ୍ୟ ନଥିବ, ସବୁବେଳେ ଗୋଟେ ଜବାହରଲାଲ ନେହେରୁ ସବୁ ଥିଲାବେଳେ ତାଙ୍କ ସହିତ ସବୁବେଳେ ମାନେ କୁଆଳିଆ ଟାଇପ୍ର କାମ କରନ୍ତି କିମ୍ବା କଥା କରନ୍ତି, ହସନ୍ତି। ସେଥିପାଇଁ ଭାବୁଥିଲେ ଜବାହର ସାୟଦ ଲାଲ ବାହାଦୁର ଶାସ୍ତ୍ରୀ ସେତେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବେନି, ବଟ୍ ଆପଣ ବିଲିଭ୍ କରିବେନି, ତ ଯେଉଁ ଟାଇମ୍ରେ ପାକିସ୍ତାନ ଆଟାକ୍ କଲା ସେଇ ଟାଇମ୍ରେ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ବିଲକୁଲ ଭାରତ ପାକିସ୍ତାନ ବୋର୍ଡର୍କୁ ଖୋଲିଦେଲେ, ପୁରା ଓପନ୍ କରିଦେଲେ। ଇମାଜିନ୍ କରିବେନି, ଭାରତୀୟ ଆର୍ମି ଯାଇକି ଇସ୍ଲାମାବାଦ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ବହୁତ ବାଟ ଆଗେଇ ନେଇଥିଲେ। ବଟ୍ ତାପରେ ଆପଣଙ୍କର ସିଜ୍ଫାୟାର ହେଲା, ଯୁଦ୍ଧ ବିରତି ଘୋଷଣା, ତାପରେ ଏଗ୍ରିମେଣ୍ଟ ହେଲା କି ତାଙ୍କ ଏରିଆ ତାଙ୍କୁ ପଳେଇଯିବେ, ଆମ ଏରିଆ ଆମକୁ। ସେଥର ସେକେଣ୍ଡ ଥର ଗଲା, ସେଥିରେ ବି ପାକିସ୍ତାନ ତଥାପି ସୁଧରିଲା ନାହିଁ, ଦୁଇଥର ହାରିଲା। ଥାର୍ଡ଼ ଥର କଥା କହୁଛି, ବାଜପେୟୀଙ୍କ କଥା କହୁଛି, କାରଗିଲ ୱାର, ତ ସେତେବେଳେ ଭୟଙ୍କର ଯୁଦ୍ଧ ହେଲା, ଆଉ ଲାଷ୍ଟରେ ପାକିସ୍ତାନ ବିଲକୁଲ ହିଁ ତଳି ତଳାନ୍ତ ହୋଇଗଲା, ଲୋକ ଖାଇବାକୁ ପାଇଲେନି, ତ ପାକିସ୍ତାନ ଲାଷ୍ଟରେ ବି ହାରିଲା, ସିଜ୍ଫାୟାର ଘୋଷଣା ହେଲା। ତ ଏତେ ସବୁ ହେଲା ପରେ ତଥାପି ବି ପାକିସ୍ତାନ ସୁଧୁରିବାର ନାଁ ନେଉନି, କିଛି ନା କିଛି ଚିରକୁଟ ଚିରକୁଟ କାମ ସିଏ ପାକିସ୍ତାନ ବୋର୍ଡର୍ ପାଖରେ କାମ କରୁଛି କାଶ୍ମୀର ପାଖରେ। ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଏଟଲିଷ୍ଟ ପାକିସ୍ତାନକୁ ଯୁଦ୍ଧ ନ କରି ତାକୁ ସରେଣ୍ଡର କରିବା କଥା, କିଛି ଯେତେ ଚେଷ୍ଟା କଲେ ପାକିସ୍ତାନ ସାମ୍ନାରେ ଟିକି ପାରିବ ନାହିଁ। ସେକେଣ୍ଡ ଜିନିଷ କହିବି, କାଶ୍ମୀର ଏବେ ଯେଉଁ ଚେଷ୍ଟା କରୁଛି, ଆଉ କାଶ୍ମୀର ମୁଦ୍ଦା ଉଠାଉନି ଏବେ ଯେଉଁ କରୋନା କଥାରେ, ତେଣୁ କାଶ୍ମୀର କଥା ନ ଉଣେଇ ଏବେ ଚେଷ୍ଟା କରୁଛି ତାଙ୍କର ଯେଉଁ ୟଙ୍ଗ ମାସ୍ ଅଛନ୍ତି କିମ୍ବା ଯେଉଁ ଯୁବା ଅଛନ୍ତି, ତ ତାଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଚେଷ୍ଟା କରୁଛି ଭଡ଼କେଇବା ପାଇଁ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭାରତ ଏଗେନଷ୍ଟରେ ନାରାବାଜି କରିକି ପାକିସ୍ତାନ ଲୋକଙ୍କୁ ତ ଭଡ଼କଉଛି ନିଶ୍ଚିତ ଭାବରେ। ତାହା ଫଳରେ କ'ଣ କରୁଛି ନା, ଜାମ୍ମୁ କାଶ୍ମୀରର ଯେଉଁ ନୟା ନୟା ପିଲା ଅଛନ୍ତି, ତ ତାଙ୍କୁ ଚେଷ୍ଟା କରୁଛି ସୋସିଆଲ ମିଡ଼ିଆ ଦ୍ୱାରା ତ ଭଡ଼କେଇବା ପାଇଁ, ତା'ମାନେ ଭାରତ ଏଗେନଷ୍ଟରେ ନାରାବାଜି କରିବା ପାଇଁ କି ଭାରତ ଛାଡ଼ି ପଳେଇ ଯାଉ ଏଇ ଟାଇପ୍ର କଥା କହିବା ପାଇଁ, କିମ୍ବା ଭାରତ ରହିକି ଭାରତ ଏଗେନଷ୍ଟରେ କାମ କରିବା ପାଇଁ ତାଙ୍କୁ ଉସ୍କଉଛି। ଖାଲି ସେତିକି ନୁହଁ, ବାକି ଯେଉଁ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ହେଇଗଲା, ସାଉଦି ଆରବ ହେଇଗଲା, ଇରାନ ହେଇଗଲା, ଇରାକ ହେଇଗଲା, ତ ଏଇସବୁ କଣ୍ଟ୍ରିର ବି ଯେତେ ମୁସଲିମ୍ ପପୁଲେଟେଡ୍ କଣ୍ଟ୍ରି, ତ ସେମାନଙ୍କୁ ଚେଷ୍ଟା କରୁଛି ସୋସିଆଲ ମିଡ଼ିଆ ଦ୍ୱାରା ସେମାନଙ୍କୁ ବି ଭଡ଼କେଇବା ପାଇଁ, ଯେମିତି ସିଏ ଭାରତ ଏଗେନଷ୍ଟରେ ସବୁ ପ୍ରକାର କାମ କରନ୍ତୁ। କାରଣ ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ସବୁବେଳେ ଚେଷ୍ଟା କରୁଛନ୍ତି ଯେତିକି ବି ଅଏଲ୍ ରିଚ୍ କଣ୍ଟ୍ରି, ପେଟ୍ରୋଲ ଡିଜେଲ ଯେଉଁ ସେଇଠୁ ଆସୁଛି ଆପଣ କହିପାରିବେ, ତ ତାଙ୍କ ସହିତ ଭଲ ରିଲେସନ୍ ରଖିବା ପାଇଁ, କାରଣ ଆମେ ପେଟ୍ରୋଲ ଡିଜେଲ ବହୁତ ଭାବରେ ତାଙ୍କୁ ଇନପୁଟ୍ କରୁଛୁ, ଭାରତକୁ ଆଣୁଛୁ, ତେଣୁ ତାଙ୍କ ସହିତ ରିଲେସନ୍ ରଖିବା ଦରକାର। ବଟ୍ ପାକିସ୍ତାନ ଚାହୁଁଛି ଯେମିତି ଆମର ତାଙ୍କ ସହିତ ଖରାପ ରିଲେସନ୍ ହେଉ, ଯାହାଫଳରେ କି ଆମେ ତେଲ ଠିକ୍ ରେଟ୍ରେ ପାଇପାରିବା ନାହିଁ, ଯାହାଫଳରେ କି ଭାରତର ଇକୋନୋମି ଏପଟ ସେପଟ ହେବ। ବଟ୍ ବିଲକୁଲ ଭୁଲ ଭାବୁଛି ପାକିସ୍ତାନ, ମୁଁ ଯେଉଁଟା ମୂଳରୁ କହିଛି, ତ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହେବନି, ଏକ୍ଜାକ୍ଟଲି ପାକିସ୍ତାନ ସେଭଳିଆ। ପାକିସ୍ତାନ ବୁଝିପାରୁନି ଭାରତର ସିଚୁଏସନ୍ କ'ଣ, ସେ ସମସ୍ତଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା କଥା ନିଶ୍ଚିତ ଭାରତକୁ ଜଣା ଅଛି। ତେଣୁ ଏବେ ଚେଷ୍ଟା କରୁଛି ପାକିସ୍ତାନ, ତ ସେ ଯେଉଁ କାଶ୍ମୀର ଇସ୍ୟୁ ଛାଡ଼ିକି ସାଇବର ଆଟାକ୍ କରିବା ପାଇଁ ଭାରତର, ଏଇଭଳିଆ ସୋସିଆଲ ମିଡ଼ିଆ ଦ୍ୱାରା ଏବେ ଆଟାକ୍ କରିବା ପାଇଁ ଭାରତକୁ। ସାମ୍ନାରେ ଲଢ଼ୁନି କାହିଁକି ପାକିସ୍ତାନ, ଏକ୍ଜାକ୍ଟଲି ଏଥିରେ ମୁଁ ସିମ୍ପଲ କଥା ଗୋଟେ ଆପଣଙ୍କୁ କହିବି କି ପାକିସ୍ତାନ ଇଣ୍ଡିଆରେ ଯେଉଁ ଆମର ଇକୋନୋମି ହୋଇଗଲା କିମ୍ବା ଅର୍ଥନୀତି ହୋଇଗଲା, $3 trillion ପାଖାପାଖି ଆମର ଭାରତର ଅଛି, ତାକୁ ଯଦି ଆମେ
आमे जी टोटाली अधा ट्रिलियन तीन ट्रिलियन भारत में अधा ट्रिलियन जी पाकिस्तान कहू भी कम अच्छी पाकिस्तान जीडीपी किंबा इकोनोमी कथा कह तेणु निश्चित भाव में पाकिस्तान जो हालत इकोनोमी हालत टंका कारबार तो बहुत अर्थनीति दुर्बल भारत सामने तो केबे सी भारत सामने आमर जो अस्त्र शस्त्र गोला बारद यह सब लड़ी पार ना कारण भारत सहित से बहुत हारी आगु से अलरेडी जा सारी भारत क्षमता कौन तेणु से चेष्टा कर इनडायरेक्ट वे गली पशि केमी कौन राजनीतिक फायदा उठेब कौटी ना पाकिस्तान के लड़ी पार ना। लास्ट में कह चाहे भारत प्रतिक्रिया कौन वाजपेयी फटो मुझे कहीं तांकरी कोर्टर ही मुझे भिडियो सारि वाजपेयी कही कौन ना अगर आप पानी मागोगे तो हम दूध देंगे अगर काश्मीर मागोगे हम चीर देंगे एक्जाक्टली मोदी भी सही जिनस रही बिल्कुल काश्मीर इश्यू कि भारत टिके भी अभिन्न अंग पाकिस्तान को दबा ना से भारत प्रतिक्रिया भावुँ भिडियो ठीक लगुद ठीक लगुच चैनल को लाइक करूँ सब्सक्राइब करूँ रखुच्छी नमस्कार।